ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ମିଟିଂ ଅନୁଷ୍ଠିତ ହୋଇଥିଲା ଏବଂ ବରଗଡ଼ ଜିଲ୍ଲାରେ ମୋର ବହୁତ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର 1,145 କୋଟି ଟଙ୍କା ତାଙ୍କୁ ଅନୁମୋଦନ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ, ଯେଉଁଟାକି ଗୋଟେ ମାସ ପରେ ତାର ଏଗ୍ରିମେଣ୍ଟ ହୋଇକରି କାମ ଆରମ୍ଭ ହୋଇଯିବାର ଗୋଟେ ସୁଯୋଗ ସୃଷ୍ଟି ହେଲା। ଏଥିପାଇଁ ଆମର ବରଗଡ଼ 39 ଅଞ୍ଚଳର ଚାଷୀ ଭାଇମାନଙ୍କ ତରଫରୁ ସ୍ୱତନ୍ତ୍ର ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସହେଲା ବ୍ଲକର ହାରାହାରି ମାନେ 7টা জিপির 23রু 28টা ଗାଁ, କିଛି କାଂଶ 5টা ଗାଁ କିଛି କାଂଶ ଏବଂ 23টা ଗାଁ ସମ୍ପୂର୍ଣ୍ଣ। ଆମର ବିଜେପୁର ବ୍ଲକର 19টা জিপি ହାରାହାରି 78টা ଗାଁ, 77টা ଗାଁ ପୁରା ସମ୍ପୂର୍ଣ୍ଣ ପ୍ରାୟ ଜମି ପାଣି ଖାଇବା, ଆଉ କିଛି କାଂଶରେ ପାଣି ଖାଇବା ଗୋଟେ ଗାଁରେ। ଆପଣଙ୍କର ବରପାଲି ବ୍ଲକର 5টা জিপির 19টা ଗାଁ ପାଣି ଖାଇବା ଏବଂ ସୋନପୁର ଜିଲ୍ଲାର ବି 5টা ଗାଁ ପାଣି ଖାଇବା। 2.5 ବର୍ଷ ଭିତରେ ସମ୍ପୂର୍ଣ୍ଣ କାମ ଶେଷ କରିବା ଲାଗି ତା ସମୟ। ଆମର ଯେଉଁ ଗଙ୍ଗାଧର ମେହର ମେଗା ଇରିଗେସନ୍ ପ୍ରୋଜେକ୍ଟ ବିଜେପୁର ଲାଗି ମାନେ ଘୋଷଣା କରାଯାଇଥିଲା, ଆଜି କ୍ୟାବିନେଟ୍ ତାର ଟେଣ୍ଡର ପ୍ରକ୍ରିୟାର ସମ୍ପୂର୍ଣ୍ଣ ଆପ୍ରୁଭାଲ ଦେଲେ ଆଜି। ଏବଂ ମୁଁ ଯାହା କହିଲି ସାମ୍ବାଦିକ ସମ୍ମିଳନୀରେ, ମେଘା ଇଞ୍ଜିନିୟରିଂ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ ହାଇଦ୍ରାବାଦର, ସେ ତାକୁ ଦିଆଗଲା ଏବଂ ଏ ପ୍ରୋଜେକ୍ଟର 2টা ଫେଜ୍ରେ ଏ ପ୍ରୋଜେକ୍ଟକୁ ଆପ୍ରୁଭ୍ କରାଯାଇଛି। ତ ପ୍ରଥମ ଫେଜ୍ରେ ଏଇଟା 1,138,63,00,000 ଏଇଟା ପ୍ରୋଜେକ୍ଟ, ଏବଂ ଏ ପ୍ରୋଜେକ୍ଟରେ କିଛି ପରିବର୍ତ୍ତନ କରାଗଲା। ତ ଆଗରୁ 0 RDରୁ ହୀରାକୁଦରୁ 34 କିଲୋମିଟର ପରେ ଗୋଟେ ଇଣ୍ଟେଗୁଏଲରେ ପାଣି ପକାଇକରି ପାଇପ୍ରେ ନେବାର ଥିଲା, ଏବେ 0 RDରୁ ହିଁ ପାଇପ୍ ପକାଇକରି ପାଣି ନିଆଯିବ, ଯାହାଫଳରେ କେନାଲ ତଳ ଅଂଶର ଚାଷୀମାନେ ଯେଉଁ ପାଣି ପାଇବାରୁ ବଞ୍ଚିତ ହେବାର ଆଶଙ୍କା ଥିଲା ସେଇଟା ଦୂର ହୋଇଗଲା। ସେଇଟା 700 କୋଟି ଟଙ୍କାର ପ୍ୟାକେଜ ସେଇଟା, ତେଣୁ ସେ 1,138.63,63 କୋଟି ଟଙ୍କାର ପ୍ରୋଜେକ୍ଟକୁ ଆଜି କ୍ୟାବିନେଟ୍ ଆପ୍ରୁଭ୍ କଲେ।